ପ୍ରକୃତରେ ଆପଣଙ୍କର ସମ୍ପର୍କ ଡକ୍ଟର ହରେକୃଷ୍ଣ ଭଦାଙ୍କ ସହିତ କ'ଣ ଏତିକି ମୁଁ କହିବି ଯେ ମୁଁ ପିଲାଦିନୁ ଜାଣି ଆସିଛି ମୋ ମାଆ କି ମୋ ବାବାକି ଜନତା ଦଳରେ ଏଭଳି ଆହୁରି ଅନେକ କିଛି ବଡ଼ ନେତାମାନେ ଥିଲେ ଯେଉଁମାନେ ଚେଷ୍ଟା କଲେ ମୁଁ କିଭଳି ହାରେ ଏବଂ ବିଜୁ ପଟ୍ଟନାୟକ ସେଥିପାଇଁ ଅପମାନିତ ହୁଅନ୍ତୁ एमि जुईजना जो मिजु पट्टनायक रही तेरा काट्ने पनि चेष्टा गर्दै प्रोडिकल सन्से कहाँको कहिले घर भित्र जति साप बेङ्ग चुचुन्द्रा मूषा पसिगले कन्जे घर बाह्रको आसटि जोगाड गर गोटे त प्रतिक्रिया आसिलाए भोट नपाइबार क्षमता महता बहुत बड़ बड़ कौन मुझ असर असरप भी गोटे चढ़े। शासक दल पर सब भल वर्ड टी हूँ रिल्क्सड से दल रेल टेनसन थी अरुण जेटली कहले भद्रोहरी जी अफ्ते ये हमारे वित्त मंत्रालय की जो स्टैंडिंग कमिटी होगी आपक्षले फोन नवीन को

পাঁচটা গছরে মধ্যে আমাক লোক বান্ধি দে নমস্কার অর্গাস পডকাস্ট কিছু কথা কিছি বাতারে আপোনক স্বাগাত স্টুডিও কো বিভিন্ন অতিথি গваме ডাকুচু আলোচনা করুচু পাখা পাখি 45 47 এপিসোড সারিলানি তা ভিতরে দুই তিনই থরা আমাক বাহির কো জিবাপাই সুযোগ مليছি प्राय तो স্টুডিও রে পডকাস্ট চলিছি কিন্তু আজ আমি এমিতি গটি জাগা রেসি পহঞ্চচু এমিতি গটি মাটি রে বসিচু জহা মু কহিবি মপাই অহভাগ্যর কথা যে মাটি মুটি বা এই ঘরের এই ক্যাম্পস ভিতরে উৎকল গৌরব মধুসূদন দাস রয়েছেন এই ক্যাম্পস ভিতরে ওড়শার প্রথম মুখ্যমন্ত্রী হরেকৃষ্ণ মোহতা এটি রয়েছেন আমি বিহারী বাঘরে কটকরে পঁচিছু এটি বিহারীলাাল পণ্ডিত গীতা চর্চা করলে এ মাটি পুণ্য মাটি বলে কহিল কিছু অত্যুক্তি হব না আামনে য ବର୍ତ୍ତମାନ ସମୟର ଭାରତୀୟ ରାଜନୀତିର ଅନ୍ୟତମ ଧୂରିଣ ବ୍ୟକ୍ତିତ୍ୱ କଟକର ସାଂସଦ ଭର୍ତୃହରି ମହତାବ ଆମ ସହିତ ଯୋଡ଼ି ହୋଇଛନ୍ତି ସାର୍ ଆପଣଙ୍କୁ ପ୍ରଣାମ କରୁଛି ପ୍ରଥମ ଥର ପାଇଁ ଆମେ ଜଣେ ସିଟିଂ ଏମ୍ପିଙ୍କର ସହିତ ଆଲୋଚନା କରୁଛୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଆପଣ ପ୍ରଥମ ଏମ୍ପି ଭାବରେ ଏଥିରେ ଯୋଡ଼ି ହୋଇଛନ୍ତି ଆପଣଙ୍କୁ ସ୍ୱାଗତ ଆଉ ଆମକୁ ଏମିତି ଏକ ଅବସର ଦେଇଥିବାରୁ ଆପଣଙ୍କୁ ପ୍ରଥମେ କୃତଜ୍ଞତା ସାତ ଥର ଲଗାତାର ଭାବରେ ଏମ୍ପି ଆପଣ ଲଗାତାର ଭାବରେ ସାତ ସାତଟି ପ୍ରତ୍ୟକ୍ଷ ନିର୍ବାଚନ ଆଉ କଟକର ଭୋଟରମାନେ ଅଧିବାସୀମାନେ ସେମାନେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେଇଛନ୍ତି ଉଣେଇଶହ ଛୟାନବେ ମସିହାରେ ବିଜୁବାବୁ ଯେତେବେଳେ ଏଇ ଆସନରୁ ସତଚାଳିଶ ହଜାର ଭୋଟରେ ଜିତିଥିଲେ ବ୍ୟବଧାନରେ ଏବଂ ତାପରେ ଇସ୍ତଫା ଦେଇଥିଲେ ମୋତେ କହିଥିଲେ ନିର୍ବାଚନ ଲଢ଼ିବା ପାଇଁ ଜନତା ଦଳର ପ୍ରାର୍ଥୀ ଭାବରେ ସେ ବାଇ ଇଲେକ୍ସନରେ ମୁଁ ସତେଇଶ ହଜାର ଭୋଟ୍ରେ ହାରିଥିଲି ଯେଉଁ ନିର୍ବାଚନ ଗୁଡ଼ିକ ହେଇଛି ଅଠାନବେରେ ଅନେଶତରେ ଦୁଇ ହଜାର ଚାରିରେ ଦୁଇ ହଜାର ନଅରେ ଦୁଇହଜାର ଚଉଦରେ ଦୁଇହଜାର ଉଣେଇଶରେ ଏବଂ ଏବେ ଦୁଇହଜାର ଚବିଶରେ ଭୋଟ ସଂଖ୍ୟା ବଢ଼ିଛି ବ୍ୟବଧାନ ମଧ୍ୟ ବଢ଼ିଛି ଏବଂ ଏହା ସମ୍ଭବପର ହୋଇଛି କଟକବାସୀଙ୍କର ପୂର୍ଣ୍ଣ ସମର୍ଥନ ଏବଂ ଆଶୀର୍ବାଦ କାରଣରୁ କଟକବାସୀ କ'ଣ ଚାହାନ୍ତି ମୁଁ ଯେତିକି ବୁଝିଛି ଯେ ଦେଶରେ ଜଣେ କିଏ ନାଁ କରୁ ଏଠିକାର କାମ ବି ହେଉ ଏଠିକାର ହିଡ଼କିଆ ବାଡ଼ କଜିଆ ବିଲ କଜିଆରେ ସେ ନ ପଶୁ ଥାନାର ପ୍ରାଦୁର୍ଭାବ ଆମ ଉପରେ ନ କରୁ ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେବେଠାରୁ ନିର୍ବାଚନ କଟକରେ ହେଲାଣି ସେହିଭଳି ବ୍ୟକ୍ତିମାନେ ହିଁ ଜିତୁଥିଲେ ଯେପର୍ଯ୍ୟନ୍ତ ସେମାନେ ଏଇ ଆଦର୍ଶରେ ଏଇ ନୀତିରେ କାମ କରିଛନ୍ତି ଏକଥା ବି ଶୁଣିବା ପାଇଁ ମିଳେ ଯେ ସେତେବେଳେ ଜନତା ଦଳରେ ଅନ୍ୟତମ ବଡ଼ ଚେହେରା କୁହାଯାଉଥିବା ବିଜୟ ମହାପୁତ୍ର କୁଆଡ଼େ ଆପଣଙ୍କୁ ବି ରାଜନୀତିକୁ ଆଣିଥିଲେ ଏଥିରେ ସତ୍ୟତା ଅଛି କି ବିଜୟ ବାବୁ ପୁରା ମାତ୍ରାରେ ମୋର ବିଜୟ କାମନା କରିକି କାର୍ଯ୍ୟ କରିଥିଲେ କିନ୍ତୁ ଜନତା ଦଳରେ ଏଭଳି ଆହୁରି ଅନେକ କିଛି ବଡ଼ ନେତାମାନେ ଥିଲେ ଯେଉଁମାନେ ଚେଷ୍ଟା କଲେ ମୁଁ କିଭଳି ହାରେ ଏବଂ ବିଜୁ ପଟ୍ଟନାୟକ ସେଥିପାଇଁ ଅପମାନିତ ହୁଅନ୍ତୁ ଏ କାର୍ଯ୍ୟଟି ବି ଷଡ଼ଯନ୍ତ୍ରଟି ବି ସେତେବେଳେ ହେଇଥିଲା ଏମିତି ଜଣେ ଦୁଇ ଜଣ ନେତାଙ୍କ ନାଁ କହିପାରିବେ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସାଇ ତଳେ ରହି ତାଙ୍କ ଚେର କାଟିବା ପାଇଁ ଚେଷ୍ଟା କରୁଥିଲେ ବିଶି ଖୋଜିବା ଆବଶ୍ୟକ ନାହିଁ ପ୍ରଡିକଲ ସନ୍ ସେ କାହାକୁ କହିଥିଲେ ବିଜୁ ଆଉ ଭାଷଣ ପ୍ରସଙ୍ଗରେ ଦୁଇଟି କଥା ମୋର ପ୍ରଚାର ସମୟରେ କହିଥିଲେ गोटे हूँ मु गुरु दक्षिणा देवाई चाहे द्वितीयटी हूँ ये जितिले दिल्ली में मंत्री हे मुझद से, से सभार सरला जिते बड़े गाड़ी में बस कि आउ सभा को जा कहीं कहले जी मो चारिपाख बोल की मत हर चेषा करा हाँ मुझे तथापि मु स्टाइल से कहले समय र विधानसभा निर्वाचन मण्डली के जग्गा केते व्यवधान जे जापार गुरुदक्षिणा कथा आउन कि विजु पट्टनायक गुरुदक्षिणा कथा एपी कति कि हरेकृष्ण महताब तर गुरु, गुरु थे ले आज तर पूर्व के विजय लाभ गरे माध्यमले सि गुरुदिणा दबाई चेष्टा अनुभूति से समय म त भी अनेक समय ସେ କେମିତି ରାଜନୀତିକେ ଆସିଲେ ଏଇ କଟକରୁ ଯାହାକୁ ସେତେବେଳେ ନର୍ଥ କଟକ ସିଟ୍ ବୋଲି କୁହାଯାଉଥିଲା ସେଥିରେ ଚୌଦ୍ୱାର ବି ଥିଲା ଏବଂ ଆମର ପୂର୍ବାଞ୍ଚଳ ମଧ୍ୟ କିଛି ଅଞ୍ଚଳ ଥିଲା ସେଇଠୁ ସେ ବିଧାନସଭା ପାଇଁ ପ୍ରାର୍ଥୀ ହେଇଥିଲେ ଏବଂ ସେଇ ଅଞ୍ଚଳରୁ ସେ ବିନା ପ୍ରତିଦ୍ୱନ୍ଦିତାରେ ଉଣେଇଶହ ଛୟାଳିଶ ମସିହାରେ ବିଧାୟକ ହେଇଥିଲେ ଓଡ଼ିଶା ବିଧାନସଭାର ଏବଂ ପ୍ରାର୍ଥୀ କିଏ ହବାର ଥିଲା କଂଗ୍ରେସ ଲକ୍ଷ୍ମୀ ନାରାୟଣ ସାହୁ ଯିଏ ବାବାଙ୍କର ରାଜନୈତିକ ଗୁରୁ ଭାବରେ ବାୱା ବାରମ୍ବାର ସ୍ୱୀକାର କରିଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ ବହୁତ ଜନସେବା କ୍ଷେତ୍ରରେ ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ ବେଶ୍ ପରିଚିତ କିନ୍ତୁ ସେ ବୟାଳିଶ ମସିହା ଆନ୍ଦୋଳନରେ ଜେଲ୍ ଯାଇନଥିଲେ ସେ ସମ୍ବିଧାନ ସଭାର ସଭ୍ୟ ହେଲେ ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ହେଲେ ସେ ଦୃଷ୍ଟିରୁ ବିଜୁବାବୁ ତାଙ୍କ ଷ୍ଟାଇଲ୍ରେ କହିଲେ ଏଇ ହେଉଛି ମୋତେ ଗୋଟିଏ ସୁଯୋଗ ମିଳିଛି ମୁଁ ଗୁରୁ ଦକ୍ଷିଣା ଦେବୀ ତ ଯେତେବେଳେ ତାଙ୍କ ନିଜ ଆସନ ତାଙ୍କ ଗୁରୁଙ୍କର ପୁଅ ରଖିପାରିଲେନି ଗୋଟେ ଦୁଃଖ ତାଙ୍କୁ ବି ହେଇଥିବ ସେ ନିର୍ବାଚନ ଫଳାଫଳ ପରେ କିଛି ଆଲୋଚନା ହେଇଥିଲା ଯେଉଁଦିନ ଫଳାଫଳ ବାହାରିଲା ସେଦିନ ସେ ଓଡ଼ିଶାରେ ନଥିଲେ ଦିଲ୍ଲୀରେ ଥିଲେ ମୁଁ ଫୋନ୍ କରିକି ତାଙ୍କୁ କହିଲି ସେତେବେଳେ ତ ଇଏ ମୋବାଇଲ ଟେଲିଫୋନ୍ ହିଁ ନଥିଲା ফোন করিকি তাঙ্ক কহিলি যে মু আগামী নির্বাচন পাই প্রস্তুত হোচি সে ভাবিতলে যে সে মতে কিছি প্রবোধনা দেবে কি কোন করিবে কহিলে গটিয়া ধাড়ি দ্যাট ইজ দ্য স্পিরিট টু বি ইন পাবলিক লাইফ সত্তা পূর্বৰ গটি কোটি বিধানসভা নির্বাচন আপন লড়িতলে আগৰ 1990 মাসিয়ারে লড়িতলি এবং কংগ্রেস দল তরফৰ লড়িতলি নন্দিনী শতপতিৰ নিবেদন ক্রমে লড়িতলি ଏବଂ ବିଜୁବାବଙ୍କର ଜନତା ଦଳ ବିରୁଦ୍ଧରେ ଲଢିଥିଲେ କଂଗ୍ରେସରୁ ଆରମ୍ଭ ହୋଇଥିଲା ଭୟା ବିଜେଡି ଦେଇକି ଏବେ ବିଜେପି ପର୍ଯ୍ୟନ୍ତ କଂଗ୍ରେସରେ ହାରିଥିଲେ ବିଜେପିରେ ଜିତିଛନ୍ତି ବିଜେଡ଼ିରେ ସବୁଠାରୁ ଦୀର୍ଘ ସମୟ ରହିଛନ୍ତି ଏମିତି କଣ ଗୋଟେ ଘଟଣା ଘଟିଲା ଯେ ଦୁଇ ହଜାର ଚବିଶରେ ଆପଣ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲେ ବିଜେପିକୁ ଆସିବା ପାଇଁ ବାଧ୍ୟ ହେଲେ ଯୋଉ ଦଳରେ ଦୀର୍ଘ ଦିନ ଧରି ଅଠାନବେରୁ ଦୁଇ ହଜାର ଚବିଶ ପର୍ଯ୍ୟନ୍ତ ଅଛନ୍ତି କୋଉ କଥା ବାଧିଲା ଅନ୍ତରକୁ ଯେ ଦଳ ଛାଡ଼ିଲେ ଉଣେଇଶହ ଅଠାନବେ ମସିହାରୁ ଦୁଇ ହଜାର ଚବିଶ ମସିହା ମାର୍ଚ୍ଚ ମାସ ବାଇଶ ତାରିଖ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳରେ ଥିଲି ଦଳ ଯେତେବେଳେ ଆଉ ଦଳ ହେଇକି ରହିଲା ନାହିଁ ସେ ଦଳରେ ରହିବାର ଆବଶ୍ୟକତା ମୁଁ ଅନୁଭବ କଲି ନାହିଁ ଗୋଟିଏ କଥା ବା ସେତେବେଳେ କହିଥିଲେ ଉଣେଇଶହ ସତଷଠି ମସିହାରେ ଯେତେବେଳେ ସେ କଂଗ୍ରେସ ଛାଡ଼ିଥିଲେ ଜନକଂଗ୍ରେସ ତିଆରି କରିଥିଲେ ସେ କହିଥିଲେ ଗୋଟିଏ ଘରେ ଆମେ ଘର ତିଆରି କରିଛନ୍ତି ଘର ଭିତରେ ରହିଛନ୍ତି କିନ୍ତୁ ଘର ଭିତରେ ଯଦି ସାପ ବେଙ୍ଗ ଚୁଚୁନ୍ଦ୍ରା ମୂଷା ପଶିଗଲେ କ'ଣ କରିବ ଜଣେ ଘର ବାହାରକୁ ଆସିବ ବାଡ଼ିଟିଏ ଯୋଗାଡ଼ କରିବ ଏବଂ ତାପରେ ସେମାନଙ୍କୁ ଘଉଡ଼ାଇବ ତାପରେ ସେ ଘରେ ଯାଇକି ସେ ରହିବ କିନ୍ତୁ ଘର ତ ଛାଡ଼ିଦେବନି ଘର ତ ଛାଡ଼ିବନି ହଁ କିନ୍ତୁ ବାହାରକୁ ତ ଯିବ ବାଡ଼ିଟିଏ ଯୋଗାଡ଼ କରିବ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସାବାଡ଼ କରିବା ପାଇଁ ଏକମାତ୍ର ଦଳ ଭାବରେ ମୋ ଆଗରେ ରହିଲା ତ ଆପଣ ଏବେ ଘର ଛାଡ଼ିଛନ୍ତି ବାହାରକୁ ଆସିଛନ୍ତି ଆଉ ବାଡ଼ି ଖୋଜୁଛନ୍ତି ବା ଧରିବା ପାଇଁ ଚେଷ୍ଟା କରୁଛନ୍ତି ସେ ସାପ ବେଙ୍ଗ ଚୁଚୁନ୍ଦ୍ରା ମୂଷାକୁ ମାରିବା ପାଇଁ

ଯଦି ଦଳରେ ଅନୁପ୍ରବେଶକାରୀଙ୍କୁ ହଟେଇବାର ଅଛି ତାହେଲେ ପଳାୟନପନ୍ଥୀ ହେବା କ'ଣ ଦରକାର ଥିଲା ସେଇଠି ରହିକି ସେ ଯୁଦ୍ଧ ଲଢ଼େଇ ପାରିନ ମୁଁ ତାର ଦୁଇଟି ପର୍ଯ୍ୟାୟରେ ଉତ୍ତରଟି ଦେବି ଦୁଇ ହଜାର ନଅ ମସିହାରୁ ମୁଁ ଯେଉଁ ବ୍ୟତିକ୍ରମ ଦେଖିଲି ଦଳରେ ଦଳ ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶକୁ ନେଇକି ପ୍ରତିଷ୍ଠିତ ହେଇଥିଲା ଗୋଟିଏ ଆଞ୍ଚଳିକ ଦଳ ଯେତେବେଳେ ସତାନବେ ମସିହା ଡିସେମ୍ବର ମାସରେ ଆରମ୍ଭ ହେଲା अनेक को मनले प्रश्न थावीनको मनले प्रश्न था दल आन्छलिक दल केतेदिन तेष्ठ कारण आम प्रथम लडि पर्लामेन्टप विधानसभा नुहे प्रस्तुति थाहा विधानसँगै आमे लडिङ सरकारको आस दुई हजार मसहारे घटिलाटिला भारतीय जनता पर्टी समर्थन मिलित मन्त्रीमण्डल मन दुई हजार न केन्द्रले बाजपेयीको प्रबल लोकप्रियता हावा थाहा दुई हजार चारे रु दुई हजार नै ଯେଉଁଠି ମୁଁ କହିଲି ମୋର ଗୋଟିଏ ଭିନ୍ନ ଦୃଷ୍ଟିକୋଣ ଆସିଲା ଦଳ ପ୍ରତି ସାର୍ ଏଠି ଖାଲି ଅଟକେଇବି ଆଉ ଦୁଇ ହଜାର ନଅ କଥା ଆପଣ ଅବତରଣ କରୁଛନ୍ତି ଦୁଇ ହଜାର ନଅ ବି ସଂଯୋଗ ହେଉଛି ଯେ ବିଜେପି ବିଜେଡ଼ିର ମେଣ୍ଟ ଭାଙ୍ଗିଥିଲା ଦୁଇ ହଜାର ଆଠରେ ମୋର ଯଦୂର୍ ମନେ ପଡ଼ୁଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ହେଲା ଭାରତୀୟ ଜନତା ପାର୍ଟି ସେ ସଂକ୍ରାନ୍ତରେ ପ୍ରବଳ ମାତ୍ରାରେ ନିଜର ରୋଷ ପ୍ରକଟ କଲା ଦଳ ହିସାବରେ ବିଜୁ ଜନତା ଦଳ ନିରବ ରହିଲା ସରକାର ହିସାବରେ କିଛି ପଦକ୍ଷେପ ନିଆଗଲା ମୁଁ ପ୍ରତିବାଦ କଲି ଯେତେବେଳେ ପାର୍ଲାମେଣ୍ଟରେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା ହୋଇଛି ମୋର ଦୃଷ୍ଟିକୋଣକୁ ମୁଁ ରଖିଲି ଏବଂ ସେଥିପାଇଁ ଦଳ ତରଫରୁ ମୋତେ କୁହାଗଲା ଏଇଟା ଦଳର ଦୃଷ୍ଟିକୋଣ ନୁହେଁ ସେତେବେଳେ ଦଳ ଯେଉଁମାନେ ସଞ୍ଚାଳନ କରୁଥିଲେ ତା ଭିତରେ ମୁଁ ଭାବୁଥିଲି ମୁଁ ବି ଗୋଟିଏ ବ୍ୟକ୍ତି କାରଣ ହଠାତ୍ ଘଟଣାଟି ଘଟିନାହିଁ ଯେଉଁ ଦଙ୍ଗା ହେଲା ଯେଉଁ ତାଙ୍କୁ ହତ୍ୟା କରାଗଲା ଏବଂ ମୁଁ ଜାଣିଛି ଆରମ୍ଭରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ କେଉଁ ଅବସ୍ଥାରେ କନ୍ଧମାଳ ଗଲେ ସେ ତ ପ୍ରୟାଗରାଜରେ ରହିବା ଲୋକ ସେ ଏଠିକି ଆସିଲେ କେମିତି ତାଙ୍କୁ ପଠେଇଥିଲେ କିଏ ଏସବୁ କଥା ଗୁଡ଼ିକ ମୁଁ ଜାଣିଛି ଏବଂ ଅନେକ ଆମର ଆର୍ଏସ୍ଏସ୍ ବନ୍ଧୁମାନେ ସେ ସମୟରେ ଯେଉଁମାନେ ଦିଗଜ ନେତୃତ୍ୱ ନେଉଥିଲେ ସେମାନେ ଜାଣିଛନ୍ତି ଚକାପାଦରେ ଆଶ୍ରମଟି ପ୍ରତିଷ୍ଠା ହେଲାବେଳେ ମଧ୍ୟ ମୁଁ ଉପସ୍ଥିତ ଅଛି ସେ ଦୃଷ୍ଟିରୁ ମୁଁ ଜାଣିଛି ତେଣୁ ମୋତେ ସେତେବେଳେ ଗୋଟେ ସାଙ୍ଘାତିକ ଆଘାତ ହେଲା ଦୁଇ ହଜାର ନଅ ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ସମ୍ପର୍କ ଛିନ୍ନ କଲା ଆପଣ କିନ୍ତୁ ବ୍ୟକ୍ତିଗତ ଭାବରେ ଚାହୁଁନଥିଲେ ସମ୍ପର୍କ ଛିନ୍ନ ହେଉ ବୋଲି କାରଣ ଗୋଟେ ପ୍ରତିଶ୍ରୁତି ନବୀନ ପଟ୍ଟନାୟକ ନିଜେ ଦେଇଥିଲେ ଲାଲକୃଷ୍ଣ ଆଡଭାଣୀଙ୍କୁ ଯେ ଆପଣ ପ୍ରଧାନମନ୍ତ୍ରୀ ହେବେ ଆମେ ଆପଣଙ୍କ ସାଙ୍ଗରେ ରହିବୁ ଏବଂ ଯେଉଁ ଢଙ୍ଗରେ ସେ ହାତ ଛାଡ଼ିଦେଲେ ମୁଁ ସେଟା ତାଙ୍କ ସ୍ପଷ୍ଟ ଭାବରେ ମଧ୍ୟ କହିଥିଲି ଏଇଟା ଠିକ୍ ହେଲା ନାହିଁ এটা আমার চরিত্র নু হাজার আট নুখ কুহতু ক্ষোভ কুহতু আসল তাফলিত হলে আসি দুশে যদি মো কথা দ্বারা কি প্রভাবিত হব এবং নিজে সংশোধিত হয়ে যাব তাহলে বাহারু বাহারি যাবার আবশ্যকতা না আপনার কার পনেরো বর্ষ ধরি সে কাইকে রুলে কিন্তু রিং সাধ্য মতো উদ্যম করেছি যে ফোরম রে যে বৈঠকরে

गोटे आशा जग्रत होला जे नुढ ढंगे कार्य किती वर्ष चालला तुम दु हजार सतर बळकली सी आऊग धारे ए कार्य आगक आगक बढूची विशेषकरी दु हजार उनईसर आऊस कम्युनिकेशन रहिला नाही স্যার আমি শুনেছু এই আলোচনা মাধ্যমে যেতবে বড় বড় রাজনেতা আলোচনা করুছু সে নবীন পট্টনাক প্রশাসক মানুষের অধিক আস্থা স্থাপন কলে নেতা অপেক্ষা এইথপাই যে প্যারিমোহন মহপাত্র মিড নাইট অপরেশন তা কুয়াড়ে দোহলাই দিয়েছিল আ তাপর ঠিক সে কোণে নেতা বিশ্বাস নেলে এই প্রকার গোটে ফাইনালিটি কহা ঠিক হব ফাইনালি। ফাইনা প্যারিমাহপাত্র তো আউট অ্যান্ড আউট জন প্রশাসক লে নবীন ও প্রশাসক মানুষ সাংরে চলতি রাজনেতা পাখু বুঝাবুঝি করতে দুই হাজার উনিশ বেড়ে আপনার টিকেট দিয়ে যাব না এমতি গোটি বহু বড় চর্চা হয়েছিল আই কথা বি চর্চা হয়েছিল যে কুয়াড়ে দেবী মিশ্র प्रभा त्रिपाठी ल भरतृहारी महताब हिँ कटक सांसद भवन लडा दर कथा निर्वाचन मिल नै चर्चा हेते स्पष्ट भावना नवीनौ कहिले जि प्रार्थी कटकि अन्तर नै मते कुरा भुवन जाइ भुवन काहीँक प्रार्थी मो पार्थी र मु खंडन करथिले अल्टीमेटली कटक भी मु को प्रार्थी है दुई हजार नौ रख का उठा था, था। दुई हजार उन्ईस रे नु उ किसी आगचला लोक बाहर आसिक से कथा जानि नै मोर राजनीतिक जीवन रे जो बड़ी निर्वाचन आसे टिकट मिलिवो नै बोली कहती भावुँ आज रे जदि जब विचार करी से समय मो विरुद्ध ए प्रकार किछि लोक ଉଦ୍ୟମ କରିନଥାନ୍ତେ ସମ୍ଭବତଃ ଏତେ ଭୋଟରେ ଜିତି ନଥାନ୍ତେ ଆଉ ଜଣେ ରାଜନେତାଙ୍କ କଥା ଆସେ ଆପଣଙ୍କ ପ୍ରସଙ୍ଗରେ ଆପଣ ଯଦି କିଛି କଥା କୁହନ୍ତି ତାକୁ ସେ ତୁରନ୍ତ ମିଡିଆରେ ଖଣ୍ଡନ କରନ୍ତି ଆପଣଙ୍କୁ ଆକ୍ଷେପ କଲା ଭଳି କଥା କୁହନ୍ତି ଆପଣଙ୍କ ସଂସଦୀୟ କ୍ଷେତ୍ର ଅଧୀନରେ ରହୁଥିବା ଜଣେ ବିଧାୟକ ମୋ ନାଁ ନେବି ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି ଦେବାଶିଷ ସାମନ୍ତରାୟ ଗୋଟିଏ ତ ପ୍ରତିକ୍ରିୟା ତାଙ୍କର ଆସିଥିଲା ଯେ ଗୋଟିଏ ଭୋଟ ନ ପାଇବାର କ୍ଷମତା ରଖୁଥିବା ଭର୍ତ୍ତୃହରି ମହତା ବହୁତ ବଡ଼ ବଡ କଥା କହୁଛନ୍ତି ମୁଁ ପରିହାସରେ କହିଥିଲି ଅସରପା ବି ଗୋଟେ ଚଢେଇ ଏଇ ପ୍ରସଙ୍ଗରେ ସେ ମୋ ବିଷୟରେ ନ କହିଲେ ତାଙ୍କୁ ଆପଣ ଟିଭିରେ ଦେଖାଇବେ ଆଉ ଅନ୍ୟ କୌଣସି ବିଷୟରେ କୌଣସି ପ୍ରସଙ୍ଗରେ ସେ କେବେ ମୁହଁ ଖୋଲିଛନ୍ତି যা যে চরিত্র সেইভাবে কেবে কংগ্রেসের নির্বাচন লড়িলে থাক জনতা দল টিকেটে নির্বাচন লড়ি লে বিজে অনেকথর জিতি আবে বিজেপি চারিটি ভিন্ন রাজনৈতিক দল আদর্শ ভিন্ন ভিন্ন তো কেউ জায়গায় আপনার সর্বাধিক খুশি শান্তি আত্মসন্তোষ আপনার ব্যক্তিগত চিন্তাধারা সহ ম্যাচ হওয়া ভালো দলীয় চিন্তাধারা তো কোটি পাইছেন আপনার মুব ভারতীয় জনতা পার্টি রাশি মাস হল মার্চ অিখে মু ভারতীয় জনতা পার্টি দুই হাজার চবিশে যোগ দেশ এ ছ যেত আন্তরিকতা এ দলের বিভিন্ন কর্মী মান পাখু পাছি নেতা পাখু পাছি এবং যে স্বীকৃতি পাইছি অন্য কোণী দলরে স্যার দুই হাজার চৌদরে যেত সে মোদি সরকার আসা বিজেপি সরকার আমি দেখি যে বিজেপি ତଥା କେତେ ବଡ଼ ନେତା ସବୁଠାରୁ ମୋଦିଙ୍କର ଆପଣ ପ୍ରିୟ ପାତ୍ର ହେଇଛନ୍ତି ସେ ଆପଣଙ୍କର ଅନେକ ଥର ପ୍ରଶଂସା କରିଛନ୍ତି ଜଣେ ଭଲ ସାଂସଦ ଭାବରେ ଆପଣଙ୍କୁ ସେ ସ୍ୱୀକୃତି ଦେଇଛନ୍ତି ଆଉ ଦୁଇ ହଜାର ସତର ଅଠର ଉଣେଇଶ କୋଡ଼ିଏ ଲଗାତାର ଭାବରେ ଆପଣ ଡିବେଟ୍ରେ ଭାଗ ନେଇକି ପୁରସ୍କୃତ ହେଉଛନ୍ତି ସାଂସଦରୁ ସତରରେ ତ ଶ୍ରେଷ୍ଠ ସାଂସଦର ସମ୍ମାନ ଆପଣ ପାଉଛନ୍ତି ଏସବୁ କଥା ଗୁଡ଼ାକ ଆପଣଙ୍କ ଭିତରେ ଗୋଟେ ଭାବାନ୍ତର ଆଣୁଥିଲା କି ସେ ଦଳ ପ୍ରତି ଟିକେ ଆକର୍ଷିତ ହେଉଥିଲେ କି ସେ ଦଳ ସ୍ୱୀକୃତି ଦେଉଥିଲା ଖାଲି ମୋତେ ଦେଇନାହିଁ ବିଭିନ୍ନ ଅନ୍ୟ ରାଜନୈତିକ ଦଳର ନେତାମାନେ ମଧ୍ୟ ତା ପୂର୍ବରୁ दुई हजार चौद रु दुई हजार उन्नीस पर्यत गोटे कथी कहबी दुई हजार चौदर घटना ना सरकार ही थाए वेकडू से तो संसदीय ब्यापार मंत्री तार्लय पार्लामेट संसद ब्यापार मंत्री अफिश्रे बस अरुण जेटली से तत्कालीन तो तो अर्थमंत्री सब कहले भद्रीजी अफ्तेयारे भोजाइए हमारे वित्त मंत्रालय की जो स्टैंडिंग कमिटी होगी अध्यक्ष आप अद्क्षी ये निर्णय तो हमारे नेता नवीन पटनायक जी को करना है कला कुछ बात नहीं मैं बात कर लूँगा। सही से लगे ले फोन नवीन को खुशी का खबर जमी भाषा कहले दिल्ली स्टाइल जो कथबार्ता से हमें खुशी खबर भद्रवी को आम एक्सपेक्ट करू नी सी मना करेंगे

ପ୍ରସନ୍ନ ଆଚାର୍ଯ୍ୟ ସେ କଥାଟାକୁ ଖୋଲାଖୋଲି ଭାବରେ ସ୍ୱୀକାର କରିବେ କି ନାହିଁ ସେ ରାଜ୍ୟସଭାର ସଦସ୍ୟ ଯେତେବେଳେ ଥିଲେ ସୁଯୋଗ ମିଳିଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଡେପୁଟି ଚେୟାରମ୍ୟାନ୍ ହେବା ପାଇଁ ମୁଁ ଆଜି କହୁଛି ଗୋଟିଏ କଥା ତାକୁ ହୁଏତ ଅନ୍ୟମାନେ ବିଭିନ୍ନ କାରଣରୁ ଖଣ୍ଡନ କରିପାରନ୍ତି କିନ୍ତୁ ଏ ନାଁଟି ଯେତେବେଳେ ଦଳର ମଞ୍ଜୁରୀର ଆବଶ୍ୟକତା ପଡ଼ିଲା ସେତେବେଳେ ମୋତେ କୁହାଗଲା ୱି ସୁଡ଼୍ ନଟ୍ ଏକ୍ସପୋଜ୍ ଆୱାର ସେଲଫ୍

ତାହେଲେ ଥିଲା ଆପଣଙ୍କର ମୁଁ ଦେଖିଛି ଯେତେବେଳେ ଅର୍ଜୁନ ବାବୁ ମନ୍ତ୍ରୀ ଥିଲେ ବ୍ରଜ ତ୍ରିପାଠୀ ବି ମନ୍ତ୍ରୀ ଥିଲେ ସେମାନେ କି ଅବସ୍ଥାରେ ମନ୍ତ୍ରୀ ପଦକୁ ବ୍ୟବହାର କରୁଥିଲେ ହନ୍ତସନ୍ତ ହଉଥିଲେ ସେମାନେ ନିଶ୍ଚୟ ସେ ନିଜ ବିଚାରରେ ନିଜ ଇଚ୍ଛାରେ ଜଣେ ସଚିବ ରଖିପାରୁ ନଥିଲେ ସାଙ୍ଗରେ ଦୁଇ ଦିନ ପାଇଁ ଆପଣ ଏଇ ଲୋକସଭାରେ ପ୍ରୋଟେମ୍ ସ୍ପିକର ଭାବରେ କାମ କରିଥିଲେ ସର୍ବାଧିକ ସମୟରେ ରହିଥିବା ସାଂସଦ ଭାବରେ ବରିଷ୍ଠ ସଦସ୍ୟ ଭାବରେ ଏଇ ଦାୟିତ୍ୱଟି ଦିଆଯାଇଥିଲା ପୂର୍ବରୁ ଆପଣ ବାଚସ୍ପତି ହେବେ ବୋଲି ମଧ୍ୟ ତ ଚର୍ଚ୍ଚା ଆସିଛି ଉଠିଛି କଥା ଆପଣ ଲକ୍ଷ୍ୟ କରିଥିବେ ଉଣେଇଶରୁ ଚବିଶ ଯାଏ କେହି ଉପବାଚସ୍ପତି ରହିଲେ ନାହିଁ ଭାରତୀୟ ଜନତା ପାର୍ଟିର ସରକାର ରହିଲା ଏନ୍ ଡିଏ ର ସରକାର ରହିଲା ବିରୋଧୀ ପକ୍ଷରୁ ଜଣେ କିଏ ଉପବାଚସ୍ପତି ହେବା କଥା ବା सरकार को सहित तो भी अच्छा जमती राजीव गांधी जिते चार सौ दस आसन जीति ए आई ए डीएमके थम्बी दोर उपवाचस्पति कंग्रेस प्रत्यक्ष विरोधी दल रू नीएमकेत उठीला कथा उपवाचस्पति हि कहीं उपचस्पति मत परस लोक कहती ଏପର୍ଯ୍ୟନ୍ତ ଭୁବନେଶ୍ୱରରୁ ଖବର ଆସିନି ସେଥିପାଇଁ ତୁମକୁ ଉପବାଚସ୍ପତି କରାଗଲା ନାହିଁ ଏବଂ ଯେପର୍ଯ୍ୟନ୍ତ ନ ଆସିବ ମୋଦି ମଧ୍ୟ ଆଉ କାହାକୁ উপ করবে না স্যার আপনার তমাম সাংসদ ভাবে যেতেক দিন রয়েছেন অনেক তুঙ্গ রাজনেতা জাতীয় স্তরের পরলোকর কথা দেখাজপেয়ী আর প্রমোদ মহাজন সুষমা স্বরাজ বহুত লোক আমি দেখি চাল যা কথা তো কে দু দিয়ে যেতে কাম করে জন দিগজ নেতা চাল যাতে খবর আসে জন সাথী পাখে বসুবে হল্রে আসুবে কাম হোথ কমিতে সেই লাগে জন সাংসদ ভাবে দুঃখ তো লাগে दुख तो लगे विशेषकर अकस्मात जा डेथ हो जाए राजेश पायलट कर जमी डेथ है माधवराव सिंधिया डेथ है प्रमोद महाजा जो भाई मर्मतुत तो मृत्यु है सुषमा जी तो बहुत प्रमोद जी हेले कि सुषमा जी हेले ये तो बहुत क्लोज एवं बहुत निकट रू कम कर देखी मत से कार्य लगे ସେ ଦୃଷ୍ଟିରୁ ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତାଙ୍କ ସହିତ ମୋର ଅଛି ଅଂଶରେ ଅନେକ ଦିନ ବିରୋଧୀ ପକ୍ଷରେ ରହିଲା ପରେ ତଥାକଥିତ ସମଦୂରତ୍ୱର କଥା ଆସିଲା ପରେ ଏବେ ଅନ୍ତତଃ ଆପଣ ଗୋଟେ ସରକାରୀ ଦଳରେ ଅଛନ୍ତି ଶାସକ ଦଳରେ ଅଛନ୍ତି ଟିକିଏ ଖୁସି ଅଛନ୍ତି ଅନେକ ପରିମାଣରେ ସବୁଠୁ ଭଲ ୱାର୍ଡ଼ଟି ହେଉଛି ରିଲାକ୍ସଡ଼ ସେ ଦଳରେ ଥିଲାବେଳେ ଟେନସନ୍ ଥିଲା ଏବେ ଷ୍ଟାଣ୍ଡିଙ୍ଗ କମିଟି ଅଫ୍ ଫାଇନାନ୍ସର ଚେୟାରମ୍ୟାନ୍ ହେବା ପରେ ଯେଉଁଭଳି ଭାବରେ ଦଳର ମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକ ମୋତେ ଶୁଭେଚ୍ଛା ଜଣାଉଛନ୍ତି ପ୍ରତ୍ୟକ୍ଷ ଭାବରେ ଆସିକି ଭେଟିକି କହୁଛନ୍ତି ଏ ପ୍ରକାର ଶୁଭେଚ୍ଛା ମୁଁ ଆଉଟଷ୍ଟାଣ୍ଡିଙ୍ଗ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ଼ ପାଇଲା ପରେ କେବେ ବି ପାଇନଥିଲି ଆପଣଙ୍କର ଗୋଟିଏ ପୁସ୍ତକ ଉନ୍ମୋଚନର କଥା ଆସିଥିଲା ମୋଦି ଆସିଥିଲେ ପୁସ୍ତକ ଉନ୍ମୋଚନ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଆପଣଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ ମୋଦି ସେଇଠାରୁ ଆମେ ସାମ୍ବାଦିକମାନେ ଅନୁମାନ କରୁଥିଲୁ ହୁଏତ ଆପଣ ବିଜେପି ଆଡ଼କୁ ଯିବେ ଏମିତି ଗୋଟେ ନା ସେଇଦିନଠାରୁ ସେମିତି କିଛି ଆରମ୍ଭ ହୋଇନଥିଲା ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କୁ ମଝିରେ ମଝିରେ ଯାଇକି ଭେଟେ ବିଭିନ୍ନ ବିଷୟରେ ଆମର ଆଲୋଚନା କରିବା ପାଇଁ ମୁଁ ତାଙ୍କୁ ଥରେ ଛତିଆ ବଟ ବିଷୟରେ କହିଥିଲି ଥରେ ଆମର ମହାପୁରୁଷ ନେମାଳ ଅଚ୍ୟୁତାନନ୍ଦଙ୍କର ବିଷୟରେ ମଧ୍ୟ କହିଥିଲି ଜଗନ୍ନାଥ ଦାସ କିଭଳି ତାଙ୍କ ମାଆଙ୍କ କଥାକୁ ରଖିକି ଓଡ଼ିଆରେ ଭାଗବତ ଲେଖିଲେ ସେ କଥାକୁ ସେ ଏହି ପ୍ରକାର କଥା ଶୁଣିବା ପାଇଁ ସେଇ କଥା ହେଲାବେଳେ ସିଏ ଗୋଟିଏ ଆସିଥିଲା ଯେ ଓଡ଼ିଶାର ଇତିହାସ ହିନ୍ଦୀରେ କେଉଁ ନାହିଁ ହିନ୍ଦୀରେ କାହିଁକି ହେଉନାହିଁ ଏଇଟା ଅମିତ ଶାହା ବି ମୋତେ କହିଥିଲେ ମୋଦି ବି ଥରେ କହିଥିଲେ ସେଠୁ ମୁଁ କହିଲି ହିନ୍ଦୀରେ ନାହିଁ ବାଙ୍କର ଯେଉଁଟା ଇତିହାସ ଲେଖିଥିଲେ ସେ ଅହମ୍ମଦନଗର ଫୋର୍ଟରେ ସେଇଟା ହେଉଛି ଆମର ମୌଳିକ ଇତିହାସ ନା ହିନ୍ଦୀ ମେ ଟ୍ରାନ୍ସଲେଟ୍ କରାଅ ସେଠୁ ମୁଁ ଶଙ୍କରଲାଲ ପୁରୋହିତଙ୍କୁ ନିବେଦନ କରି ତାକୁ ହିନ୍ଦୀରେ ଯେତେବେଳେ କହିଲି ସେତେବେଳେ ମୁଁ କହିଥିଲି ମୁଁ କହିଲି ହମ୍ ହିନ୍ଦୀ ମେ ଟ୍ରାନ୍ସଲେଟ୍ କରିବି ଏକ ସର୍ତ୍ତ ପରେ କହିଲେ କ୍ୟା ସର୍ତ୍ତ କହିଲେ ଆପଣ ତାକୁ ଉନ୍ମୋଚନ କରିବେ ଆଜ୍ଞା ମୋତେ ସାଙ୍ଗେ ସାଙ୍ଗେ କହିଲେ ମେ ଆଉଙ୍ଗା राजनीतिले रुचि रकुमा अनेक लोक कि भर्तृहरी महताब कडा लकि जो दलले र जिते आपेडि विजेडि जितुला लोकसभा जितुला विधानसभा जितुति आजेपि आसि आउँछ लोकसभा जितु प्रथम थोरै सरकार जितु प्रकृत लकिरातिक दल गुड्कै इ जगन्नाथीवाद इलेक्सन प्रक्रिया भित्र आित्य विजेपि टिकेट्वास शत प्रतिशत थाहा मूर्ण विश्वास जे जो यी ओडा सरकार हम निर्वाचन प्रचार बेले अवश्य समस्त समस्ते जे आम दल जित कि मो पाखे जहाँ इनफर्मेसन जे आम जा जाजपुर जितू जगत सिंहपुर जितबू से आम टिकेट फाइनाल हो नाला से दुईट आसन रोते पचार केमती संभवपर हाव कहली जहाँ वस्तुतिथी ग्राउंड रिहाली जहाँ आम टोटाल कोस्टाल स्वीप कर डर हरिकृष्ण महताब ଆପଣଙ୍କର ବାପା ବୋଲି ସମସ୍ତେ ଜାଣନ୍ତି କିନ୍ତୁ ଆପଣଙ୍କୁ ଟିକେ ଦୂରରୁ ଜାଣିଥିବା ଲୋକମାନେ ଚର୍ଚ୍ଚା କରନ୍ତି ଯେ ଭର୍ତ୍ତୁରୀ ମହତାବ ହରେକୃଷ୍ଣ ମହତାବଙ୍କର ପୁଅ ବୋଲି କେହି କହନ୍ତି କିଏ କହନ୍ତି ତାଙ୍କ ଭାଇଙ୍କର ପୁଅ ବା ପୁତୁରା କିଏ କହନ୍ତି ତାଙ୍କର ପୋଷ୍ୟପୁତ୍ର ପାଳିତ ପୁତ୍ର ବା ଆଡପ୍ଟେଡ଼ ସନ୍ ପ୍ରକୃତରେ ଆପଣଙ୍କର ସମ୍ପର୍କ ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ କ'ଣ ମୋର ଜନ୍ମଦିନ ପାଳନ ହୁଏ ଏଇଟ ସେପ୍ଟେମ୍ବର ନାଇଣ୍ଟିନ୍ ଫିଫ୍ଟି ସେଭେନ୍ ઇંગ્રેજી ડેટ્રે સિક્સ અગસ્ટ નનફ્ટી સિક્સ પ્રકૃત જન્મદિન હોઉચી ચિતાલગી અમાવાસ્યા ઉણસો છપ્પન તણુ ઘરે મિતાલગી અમાવાસ્યા દિન મન્મદ પાળન હુ એ કહ્યું જે મો પુ કે સર પ્રજાતંત્ર ગોટી સમયે ଘରେ ଘରେ ପହଞ୍ଚୁଥିବା ବିଶ୍ୱାସ ଯେତିଥିବା ଖବରକାଗଜ ପ୍ରଜାତନ୍ତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ବାଦ ଆସିଛି ତା' ପରବର୍ତ୍ତୀ ପର୍ଯ୍ୟାୟରେ ଧରିତ୍ରୀ ଅନ୍ୟ ଖବର ଗୁଡ଼ିକ ଆସିଛି କିନ୍ତୁ ପ୍ରଜାତନ୍ତ୍ର ବିଗତ ଅନେକ ବର୍ଷ ଧରି ନିଜର ସତ୍ତା ବଜାୟ ରଖିବା ପାଇଁ ସଂଘର୍ଷ କରିଛି କିନ୍ତୁ ସଫଳ ହୋଇନି କ'ଣ ପାଇଁ ପ୍ରଜାତନ୍ତ୍ର ପତନମୁଖୀ ପ୍ରଜାତନ୍ତ୍ରର ନିର୍ଦ୍ଦିଷ୍ଟ ଗ୍ରାହକ ଅଛନ୍ତି ବର୍ତ୍ତମାନ ଯୁଗରେ ରିଡ଼ିଙ୍ଗ ପବ୍ଲିକ ବା ରିଡ଼ସ ଅଫ୍ ପ୍ରିଣ୍ଟେଡ଼ ନ୍ୟୁଜ୍ ପେପର୍ ସଂଖ୍ୟା बड़ुचुकी कमुची आपण मीडिया हिसाब रे भलो बारे जानि पार्टबे किंतु के तो केते पाठकों क पखरे पहुचुची केते सर्कुलेशन होची केते प्रिंट होची समाज को नहीं कि संवाद को नहीं कि प्रबोय को कि की जतेबेले कंपेयर करा होची प्रजातंत्र तो रो, रो गोटे पॉलिटिकल इंटरेस्ट अछि से पॉलिटिकल इंटरेस्ट होची जनमतो सृष्टि करबा आमे जनमतो सृष्टि करुछत कि नई

এবং আমার মধ্যে এডিস গোটে হোচি ডাক এডিশন যেটা এবে প্রকাশ পাই যাও সাড়ে চারটা ভিতরে আছে মর্নিং এডিসন যেটা রাতে সাড়ে এগারোটার বারোটা ভিতরে কিন্তু একথা আপনার জোরদি কিন্তু প্রজাতন্ত্র এক লাভদায়ক সংস্থা নহে ক্ষতিে চালি আমি কোপার গত তিন বর্ষ ধরি কি সরকার মুবে আগুর কৌশো মিডিয়ার একথা কইনি কিংবা আপত্তি করে নিখানে কান্দা বি গাই না কারণ প্রজাতন্ত্র এইভাবে ভাবে তেয়ারি হয়েছে যেটা গোটে সময়ের কান্ত কবি লক্ষ্মীকান্ত লিখিলে ଯେ ମଶାଣିରେ ଜନ୍ମ ଯିଏ ହୋଇଛି ସିଏ ପୁଣି ରୋଦନ କାହା ପାଖରେ କରିବ କାରଣ ସେଠି ତ ସମସ୍ତେ କାନ୍ଦୁଛନ୍ତି ପ୍ରଜାତନ୍ତ୍ରର ବନ୍ଦ ହେଇଗଲା ବିଜ୍ଞାପନ ମୁଁ ବିଜେଡ଼ି ଦଳର ସାଂସଦ ଥିବାବେଳେ ସାଢ଼େ ଚାରି ବର୍ଷ ଆମର ଗୋଟିଏ ନିଷ୍ପତ୍ତି ଆମର ମ୍ୟାନେଜମେଣ୍ଟ କରିଛି ଯିଏ ଚାହିଁବ ଯିଏ କିଣିବ ତା ପାଖରେ ପ୍ରଜାତନ୍ତ୍ର ପହଞ୍ଚିବ ଖାଲି ମାଗଣା ବାଣ୍ଟିବା ପାଇଁ ଆମର ଆଉ ଗୋଟିଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆପଣଙ୍କୁ ନେଇକି ଘୁରି ବୁଲୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ଗୋଟିଏ ଆହ୍ୱାନ ଦେଲେ ଅନେକ ବିତର୍କର ଆହ୍ୱାନ ଦେଲେ ସେ ବିତର୍କ ଭିତରେ ଅନେକ ଲୋକ ସାମିଲ ହେଲେ ଆପଣ ବି ସେ ବିତର୍କ ବଳୟ ଭିତରକୁ ଆସିଲେ ଆଉ କଟକର ସାଂସଦ ହେବାରୁ ଦୁଇଟି ଆଲେଖ୍ୟ ଆପଣ ଲେଖିଲେ ସମ୍ପାଦକୀୟ ଏବଂ ସେହି ସମ୍ପାଦକୀୟକୁ ନେଇ ଖୁବ୍ ଚର୍ଚ୍ଚା ହେଇଛି ଆପଣ କାହିଁକି ଦୃଢ଼ ଯୁକ୍ତି ଉପସ୍ଥାପନ କରନ୍ତି ନାଁ ପରିବର୍ତ୍ତନ ହେବା ଦରକାର ଧର୍ମେନ୍ଦ୍ର ପ୍ରଧାନ ମୋ ମନର କଥାଟା ହିଁ ପ୍ରକାଶ କଲେ जो कथि आज स्पष्ट भाव मन अच्छे गत बर्ष रेबनसा गर्लस स्कूल को आम जा गोटे उत्सव में जोदेबापी से वार्षिक पत्रिका को उल्टेला गोटे धाड़ी लिखाही गोटे जगार जहाँ किए लिखिं प्रथम कटक हिंदू गर्लस स्कूल भाव यह प्रतिष्ठा होता परवर्ती अवस्था स्कूल ताबनसा गर्लस स्कुल पचारे क्या हिंदू स्कूल स्कुल्ला रेभेन साह है म कहिले जो सामाजिक स्थिति सतेबे गोटे स्कुलको ग्रान्ट पाइहलेकग्निसन पाइले सरकारी बदान्यता छ अन्य सुझो कि नमिति रहिथ्यो महिलि बदलु सही कथादिन जे साम्बादिक के पचारिम्हहरू सि कहिले इ बलिभ्स इन इट सिसे विश्वास कति अब विशेष गरी जन गडजात अञ्चल ଲୋକ ହୋଇଥିବାରୁ ଏବଂ ତାଙ୍କ ଅଜାଗର ସାଇଡ଼୍ରେ ସେ ସ୍ଵାଧୀନତା ସଂଗ୍ରାମରେ ପାର୍ଟିସିପେଟ୍ କରିଥିବାରୁ ତାଳଚେର ରାଜାଙ୍କର ଅତ୍ୟାଚାର ବିରୁଦ୍ଧରେ ଏବଂ ନିର୍ଯାତିତ ହେଇଥିବାରୁ ଯେକୌଣସି ସ୍ୱଦେଶୀ ପ୍ରୀତି ଥିବା ବ୍ୟକ୍ତି ଯାହାର କିଛି ମାତ୍ରାରେ ଦେଶପ୍ରୀତି ଥିବ ସେ କେବେ ହେଲେ ରେଭେନ୍ସକୁ କେମିତି ଗ୍ରହଣ କରିପାରିବ ତ ଯେଉଁ ଲୋକମାନେ ନାଁ ବଦଳୁ ନାହିଁ ବୋଲି କହୁଛନ୍ତି ତା ସପକ୍ଷରେ ଦୃଢ଼ ଚୁକ୍ତି ଉପସ୍ଥାପନ କରୁଛନ୍ତି ତାଙ୍କୁ କ'ଣ କହିବେ କିଛି ସପକ୍ଷବାଦୀ ଲୋକ ନାହାନ୍ତି नारे सपक्ष्यावादी कोने से माने कोछि आमे सब होले रेवनसारियन एवं से अनुष्ठान ते होछि हमर अनुष्ठान को कई भांग कई भांग को नै एवं द्वितीय कथाटी जोटा बेसी धर्मेंद्र प्रधान एटा कहिवो कोके धर्मेंद्र वांग को व्यक्तिगत तो भाबरे अश्वपर्व सहे कि अनेक लोक ଏଥିରେ ମାତିଛନ୍ତି ସାର୍ କିଛି ଲୋକ ଆପଣଙ୍କୁ ମଧ୍ୟ ପ୍ରତି ମଧ୍ୟ ଅଶୁଆ ପରବଶ ହେଇକି କହୁଛନ୍ତି ଏଇ କଥା ଯେ ଏତେଥର ସାଂସଦ ରହିଥିବା କଟକର ଭର୍ତ୍ତୃହରି ମହତାବ ରେଭେନ୍ସା କଲେଜ ପାଇଁ କ'ଣ କରିଛନ୍ତି ଏ ପ୍ରଶ୍ନ ବି ଅନେକ ଉଠାଉଛନ୍ତି ଜଣେ ସାଂସଦ ହିସାବରେ ଗୋଟିଏ କଲେଜର ୟୁନିଭର୍ସିଟିରେ ପରିବର୍ତ୍ତନ ହେବା କିଏ କରେଇଲେ କା ସମୟରେ ହେଲା ସେ ସମ୍ବିଧାନଟି ଯେଉଁ ଢଙ୍ଗରେ ହେଇଥିଲା ଯେତେବେଳେ ପରିବର୍ତ୍ତନ କରାଗଲା ମୋ ସହିତ ତ କେହି ପରାମର୍ଶ ବି କଲେ ନାହିଁ

ପ୍ରବଳ ଆମ୍ବ ତୋଟା ତା ଭିତରେ ଥିଲା ଆମ୍ବ ଚୋରି କରିକି ଖାଇବାରେ ଗୋଟେ ଅଲଗା ସ୍ୱାଦ ଥାଏ ସେ ଆମ୍ବର ଆମେ କିଛି ଜଣ ବନ୍ଧୁ ଯିଏ ପରବର୍ତ୍ତୀ ଅବସ୍ଥାରେ ଆଇଜି ବି ହେଲେ ସେ ସେଇଭଳିଆ ଲୋକ କିଛି ମୋ ସାଙ୍ଗ ଥିଲେ ଆମେ ସବୁ ଯାଇଥିଲୁ ବଡ଼ ବଡ଼ ଡାକ୍ତର ବି ହେଇଛନ୍ତି ବଡ଼ ପୋଜିସନ୍ରେ ଆଇଏସ୍ ଅଫିସର ବି ହେଇଛନ୍ତି ଆମ କେତେଜଣକୁ କେତେଜଣ କ'ଣ ଆମେ ଯେଉଁ ପାଞ୍ଚ ଜଣ ଥିଲୁ ପାଞ୍ଚ ଜଣଙ୍କୁ

চিত্র আঁকি মোটর গোটে অভ্যাস লা আর বিশেষ করে জোগ্রাফি আিস্ট্রি মোটর গোটে পেট সবজেক্ট আদ্য তুণ্যের যৌবন অবস্থায় কাহ প্রতির আসক্তি আসবা কি গোটে ভালো লাগবে মন ভিতরে গোটে প্রেম আসবা এমি আসি কেবে পিলা দিন নিষ্পতি বহে প্রেম করবি দাম্পত্য জীবন তো তুমে মে সমস্ত রয়ে কুয়া যায় যে টিকি কলি ঝগড়া নাই ପ୍ରେମ ବନ୍ଧନ ଅଧିକ ନିବିଡ଼ ହୁଏନି ବିବାଦ ହେଲେ ବନ୍ଧନ ନିବିଡ଼ ହବ ଏ କଥାରେ ମୁଁ ବିଶ୍ଵାସ କରେନି କିନ୍ତୁ ଆଦୌ ଭିନ୍ନ ମତ ନଥିବ ହଜବେଣ୍ଡ ୱାଇଫ୍ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ତ ବହୁତ କମ୍ ଥିବ ମୁଁ ଏତିକି ଜାଣିଛି ବିବାହ ହେଉଛି ଗୋଟିଏ ପରସ୍ପର ପ୍ରତି ସମ୍ମାନ ଏବଂ ଆମ ପରିବାରରେ ମୁଁ ଯେମିତି ଯେଉଁଭଳି ଭାବରେ ବାବାଙ୍କୁ ମାଆଙ୍କୁ ଦେଖିଛି ଏବଂ ମହାଶ୍ୱେତା ମଧ୍ୟ ଯେଉଁଭଳି ଭାବରେ ତାଙ୍କ ପରିବାରରେ ବଢ଼ିଛନ୍ତି କହିବାର ଆବଶ୍ୟକତା ନାହିଁ ଅନେକ କଥା ଆମେ ନିଜ ବ୍ୟବହାରରେ ମଧ୍ୟ ପରସ୍ପରର ମନକୁ ଜାଣିପାରୁ ରାଜନେତା ଭାବରେ ଅଧିକ ସମୟ ବାହାରେ ରହିବା ପାଇଁ ପଡୁଥିବା ବ୍ୟକ୍ତିଟି ପ୍ରତି ପତ୍ନୀ କେବେ ଅଭିଯୋଗ ଆଣିନାହାନ୍ତି ଘର ପାଇଁ ପିଲାଙ୍କ ପାଇଁ ଯଥେଷ୍ଟ ସମୟ ସର୍ତ୍ତ ତାଙ୍କର ଥିଲା ଏବଂ ସେ ସର୍ତ୍ତ ଆଜି ମଧ୍ୟ ଅଛି ଯାହାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରେ ଯେତେ ରାତି ହଉ ପଛେ ମୁଁ ଘରକୁ ଫେରେ ନ ଫେରିବା ପର୍ଯ୍ୟନ୍ତ ସେ ଖାଇନଥିବେ ସେ ଗୋଟେ ଏଭଳି ଭାବରେ ଗୋଟେ ସମ୍ବନ୍ଧ ସେ ମୋତେ ବାଧ୍ୟ କରିଦିଏ ଶୀଘ୍ର ଶୀଘ୍ର ଘରକୁ ଆସିବା ପାଇଁ ଯେତେବେଳେ ହରିକୃଷ୍ଣ ମହତାବ ଆପଣଙ୍କ ନଜରକୁ ମନ ଭିତରକୁ ଆସିଯାଆନ୍ତି କେଉଁ କଥାଟି ସର୍ବପ୍ରଥମେ ଆସିଯାଏ ମନ ଭିତରକୁ ବିଭିନ୍ଧ କଥା ଆସେ ତାଙ୍କର ମୋ ପିଲାବେଳର ସ୍ମୃତି ବି ଅଛି ମୁଁ ଯେତେବେଳେ କେବଳ ବହି ପଢ଼ୁଥିଲି ମୋତେ ସେ କହିଥିଲେ ଲେଖିବା ଆରମ୍ଭ କର লেখা যেতিয়া লেখিকি তুমি দেখাইলি গোটেই হ'লে পচন্দৰ আছিল আছিল সব টেবুল উপেৰে ৰখিদে কিন্তু হঠাৎ দিনে মতে ক'লে তোমাৰ আজি ষ্টেচন হ'ব কটক মু নবুজিপাৰিকি পচাৰিলেচন ন তুমি যোৱাডে যাব বস্তা বস্ৰে গ'লে সেইটো আচিকি ওলাইব কটকৰে বাদামবাড়ে ନହେଲେ କଟକ ରେଲୱେ ଷ୍ଟେସନରେ ସେଠୁ ମୁଁ ବକାଙ୍କ ଭଳିଆ ପଚାରିଲି ମୁଁ ତୁମର ଯଦି କ'ଣ ଭୁବନେଶ୍ୱରକୁ ଆସିବିନି ଏକାମ୍ର ନିବାସ ଆସିବିନି କହିଲେ ନାହିଁ ତୁମର ଷ୍ଟେସନ୍ ହେଲା କଟକ ମୋର ଆଜି ବି ମନେ ପଡ଼ୁଛି ଜୁଲାଇ ଏକତିରିଶ ତାରିଖ ଉଣେଇଶହ ଅଶୀ ମସିହା ମୋର ଷ୍ଟେସନ ସେଇଦିନ ମୋତେ ଆଣିକି ଏଠି ଛାଡ଼ି ଦେଇ ଗଲେ ସେବେଠୁ ଅଛି ସେଇ ସମୟଟା ସେଇ ଦୃଶ୍ୟଟା ମୋର ଅନେକ ସମୟରେ ମନେ ପଡ଼େ ସାର୍ ଯେମିତି ଆପଣଙ୍କୁ ଶିଖଉଥିଲେ ବୁଝାଉଥିଲେ

ପ୍ରସ୍ତୁତ ହେଉଛନ୍ତି ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ଯାହା ଖର୍ଚ୍ଚ ହେବ ମୁଁ ଦେବି ଆଉ ଗୋଟିଏ ହେଉଛି ଯଦି କମ୍ପାନୀ ଚାକିରି କରିବ କର୍ପୋରେଟ୍ ୱାର୍ଲଡ଼ରେ ରହିବ ମୁଁ ମଧ୍ୟ ବଡ଼ ବଡ଼ କର୍ପୋରେଟ୍କୁ କହିଦେବି ସିଟି ଲାଇଫ୍ ଲିଡ଼୍ କରିବ ମୋତେ ଅନେଇଲେ ମୁଁ ତା'ପରେ କିଛି କହିଲି ନାହିଁ ତାପରେ କହିଲେ ଯଦି ତୁମେ ରାଜନୀତି କଥା ଭାବୁଥିବ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବିନି କାରଣ ମୁଁ ଆଉ ରାଜନୀତିରେ ନାହିଁ कसैस पलिटिकल पर्टी कोतामु गए सिट करैदे त निर्वाचन लडियो जित्यो मे कर्ब मतेबु जाने मात्र प्रार्थीहरूले तर इलेक्सन बा रिजाइन कलाप भुवनेसरु बापतक्ष भाव मनाइदिएले तपाईँ प्रचार जुन सही सि कहिले गोटे कथले म तपाईँ सापारि सादिक हेप ସିଏ ବି ଗୋଟିଏ ପବ୍ଲିକ୍ ଲାଇଫ୍ ତା'ହେଲେ ମୁଁ ପ୍ରଜାତନ୍ତ୍ରରେ କହିବି ଶ୍ରୀଓର୍ଷଙ୍କୁ ସେ ତୁମକୁ କାମରେ ଲଗାଇବେ ସମ୍ବାଦ ଖବରକାଗଜ ତାର ମାଲିକ ସମ୍ୟରଞ୍ଜନ ପଟ୍ଟନାୟକ ରାଜନୀତିରେ ପ୍ରଜାତନ୍ତ୍ରର ମାଲିକ ଭର୍ତ୍ତୃହରି ମହତାବ ରାଜନୀତିରେ ଧରିତ୍ରୀର ମାଲିକ ତଥାଗତ ଶତପଥୀ ରାଜନୀତିରେ ଖବରକାଗଜଟିଏ ଥିଲେ ରାଜନୀତିକୁ ଆସିବା ଆଉ ରାଜନୀତିରେ ସକ୍ସେସ୍ ହେବା ଟିକେ ସହଜ ହୁଏ କି ବାସ୍ତବରେ ରାଜନୀତି କ'ଣ ମୁଁ ଭାବୁଛି ପବ୍ଲିକ୍ ଲାଇଫ୍ ସାଧାରଣ ସେବା ଲାଇଫ୍ରେ ଯେ ସାଧାରଣ ଜୀବନରେ ଯିଏ କାମ କରୁଛି ଲୋକଙ୍କ ପାଇଁ ଯିଏ କିଛି ସମୟ ବାହାର କରିକି ଦେଉଛି ସେଇଟା ହେଉଛି ରାଜନୀତି ରାଜନୀତିରେ ରହିବା ଏକ ଅପରାଧ ନୁହେଁ ଏବଂ ଶିକ୍ଷିତ ବ୍ୟକ୍ତି ତଥାଗତ ବାବୁଙ୍କ ଭଳି ସୌମ୍ୟ ବାବୁଙ୍କ ଭଳି ପ୍ରଦ୍ୟୁମ୍ନ ବାବୁ ଯେତେବେଳେ ଥିଲେ ତାଙ୍କ ଭଳି ଯେଉଁମାନେ ରାଜନୀତିରେ ରହିଲେ କିନ୍ତୁ କେବେ ହେଲେ କମ୍ପ୍ରୋମାଇଜ୍ କରିନାହାନ୍ତି ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ ସାର୍ ସାଦା

ଯାତ ମୁଣ୍ଡିଆ ପାଖରେ ବ୍ରିଜ୍ ହେଲା ଟି ବ୍ରିଜ୍ ହେଲା ତା ଉପରକୁ ପୁଣି ସିଧାମଳା ପାଖରେ ବ୍ରିଜ୍ ହେଲା ଆଜି କନେକ୍ଟିଭିଟି ବହୁ ପରିମାଣରେ ବଢ଼ିଛି ସିଏ ଗୋଟେ ବଡ଼ ସଫଳତା ଯଦି ଆମର ନେହେରୁପଲ୍ଲୀ ଭିତରେ ଗୋଟେ ହାଇସ୍କୁଲର ଏତେ ବଡ଼ ବିଲ୍ଡିଂ ତିଆରି ହୋଇପାରିଲା ଏମ୍ପି ଲାଇଡ଼ରେ ସିଏ ବି ଗୋଟେ ସଫଳତା ବିଭିନ୍ନ ସମୟରେ ଆମେ ପିଲାବେଳୁ ପଢ଼ି ଆସିଛୁ ଶୁଣିଆସିଛୁ କଟକ ଚିନ୍ତା ବାୟୁମୁଣ୍ଡିକୁ ସେମିତି ଭବିଷ୍ୟତରେ କହିବ କି ଯେ କଟକ ଚିନ୍ତା ବି ଭର୍ତୃହରୀକୁ ଥିଲା ନାହିଁ ଯେଉଁ ପ୍ରକାରର ସମର୍ପଣ ଭାବ ବାୟୁମଣ୍ଡିଙ୍କର ଥିଲା ଏବଂ ଯେଉଁ ପ୍ରକାରର ଚେତନା ସେ ଜାଗ୍ରତ କରାଇଥିଲେ ଲୂପକେଶରୀଙ୍କ ମନରେ ସେ ଦୃଷ୍ଟିରୁ ମୁଁ କହିବି ସେ ଲେଭଲରେ ମୁଁ ପହଞ୍ଚି ପାରିବି ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଯଦି ସଫଳ ମଣିଷ ଭାବରେ ସଫଳ ରାଜନୀତିଜ୍ଞ ଭାବରେ ଶହେରୁ ଶହେ ଦିଆଯିବ ତାହେଲେ ଆପଣ କେତେ ପାଇବେ ଶହେରୁ ଫିଫ୍ଟି ଏଇଟ୍ ସାର୍ କେମିତି ଲାଗିଲା ଆମର ଏ ପୋଡ଼କାଷ୍ଟ ଆପଣଙ୍କୁ ବହୁତ ଭଲ ଅଛି ବହୁତ ଭଲ ଅଛି ଧନ୍ୟବାଦ ସାର୍ ସମୟ ଦେଇଛନ୍ତି কৃতজ্ঞ আমি পুণি পুড়ে আপনার ভাবে প্রকাশ করছি ওড়িশার সেবা করুথান্তুতো কটকর সেবা করুম আশীর্বাদ করু হসু থাক খুশি থাকুন চমকু থাক নমস্কার